ଦେଖିବାକୁ ଚାନ୍ଦି ଭଳିଆ ଆଉ ଆଖି ଗୁଡାକ ଗୋଲ ଗୋଲ ଖାଇବାକୁ ଭାରି ଭଲ ଲାଗେ। କୋକୋଲି ନାଁ ଜାଣିକି ସମସ୍ତେ ଜାଣିପାରୁଥିବେ ଯେ କୋକୋଲି ହେଉଛି ଗୋଟେ ସମୁଦ୍ର ପାଖର କଥା। ଯେମିତି ସମସ୍ତେ ଜାଣନ୍ତି କୋକୋଲି ଗୋଟେ ମାଛ ଶୁଖୁଆ ବି, ତ ସମୁଦ୍ର ପାଖରେ ଆମେ ଏଇ ସବଜେକ୍ଟର କଥା ହେଲା ଯେ ସି ଲେଭେଲ ହାଇ ରାଇଜ୍ ହେଉଛି, ତ ଲୋକମାନଙ୍କର ସ୍ଥାନାନ୍ତରୀକରଣ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ କହୁଛି। ଆମେ ନିଜେ ବି ସୁଟିଂ ଯେତେବେଳେ କଲୁ ଆମେ ନିଜେ ଦେଖିଛୁ ଯେ ସମୁଦ୍ର କେଉଁ ପର୍ଯ୍ୟନ୍ତ ମାଡ଼ି ଆସୁଛି, ଦିନ 8ଟା ପର୍ଯ୍ୟନ୍ତ, ରାତି 8ଟା ପର୍ଯ୍ୟନ୍ତ କେଉଁଠି ଥିବା, ରାତି 9-8ଟା ପରେ କେମିତି ମାଡ଼ି ଯାଉଛି, ବହୁତ ଦେଖିଲୁ, ବହୁତ ଅନୁଭବ ବି କଲୁ। କିନ୍ତୁ ମାନିବାକୁ ପଡ଼ିବ ସେ ଲୋକମାନଙ୍କର ସାହସ ଆଉ ତାଙ୍କମାନଙ୍କର ଧୈର୍ଯ୍ୟକୁ। ସବୁ ପରେ ବି ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିକି ସେମାନେ ସେଇଠି ହିଁ ରହୁଛନ୍ତି। ସିନେମାଟିରେ ଆମେ ଗୋଟେ ଭଲ ଜିନିଷ, ଆଜିକାଲିର ଗୀତ ସଙ୍ଗୀତ ଅପେକ୍ଷା ତୃପ୍ତି ଦାସ ଅଛନ୍ତି ଆମର, ତାଙ୍କର ଗୋଟେ ବହୁତ ହିଟ୍ ଗୀତ ବାଲି ଘର ଭାଙ୍ଗି ବୋଧହୁଏ, ଏ ଗୀତଟା ସମସ୍ତଙ୍କର ଘରେ ଘରେ ପରିଚିତ ଏଇ ଗୀତ, ତ ସେଇ ଗୀତ ହିଁ ଏଇ ସିନେମାରେ ଅଛି ବୋଧହୁଏ। ସେଇଟା ହିଁ ସିନେମାର ଗୋଟେ ୱାଓ ଫ୍ୟାକ୍ଟର ବୋଲି ମୁଁ ଭାବିବି କିମ୍ବା କହିବି। ଆଉ ବାକି ସିନେମାଟା ସମସ୍ତେ ପସନ୍ଦ କରନ୍ତୁ, ଆଉ ଆମମାନଙ୍କର ଇଚ୍ଛା କି ଫିଲ୍ମଟି ଦେଶ ବିଦେଶରେ ମଧ୍ୟ ଚାରିଆଡ଼େ ଯାଉ, କ୍ରିଟିକାଲି ଏକ୍ଲେମ୍ ହେଉ। ଆଉ ଆଜି ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ସେମାନେ ଏ ଫିଲ୍ମକୁ ପସନ୍ଦ କରନ୍ତୁ। ଗୋଟେ ଛୋଟ ଚେଷ୍ଟା ହେଇଛି, ଦେଖାଯାଉଛି ଚେଷ୍ଟାର ଫଳ କ'ଣ ହେଉଛି। ଫିଲ୍ମଟା ବେସିକାଲି ଗୋଟେ କ୍ଲାଇମେଟ୍ ଚେଞ୍ଜର ସବଜେକ୍ଟକୁ ନେଇକି ହେଇଛି। କ୍ଲାଇମେଟ୍ ଚେଞ୍ଜରେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଆମର ହେଉଛି, ଗ୍ଲୋବାଲ୍ ୱାର୍ମିଂରେ ଆମର ସି ଲେବୁଲ୍ ରାଇଜ୍ ଆମେ ଫୋକସ୍ କରୁଛୁ। ତ ସି ଲେବୁଲ୍ ରାଇଜ୍ କୁ ନେଇକି ଗୋଟେ ସ୍ପେସିଫିକ୍ କମ୍ପୋନେଣ୍ଟ ନିଆଯାଇଛି, ଗୋଟେ ଫିସିଂ କମ୍ପୋନେଣ୍ଟର ଡିସପ୍ଲେସମେଣ୍ଟକୁ ନେଇକି, ଯଦି ଫ୍ୟୁଚର୍ରେ ଗଭର୍ଣ୍ଣମେଣ୍ଟ ଆସିକି କହିବ ତୁମକୁ ଏଠି ଡିସପ୍ଲେସମେଣ୍ଟ କରାହେବ, ତ ସେମାନେ ତାକୁ କେମିତି ରିଆକ୍ଟ କରିବେ, କାରଣ ତାଙ୍କର କୌଣସି ଅଲ୍ଟରନେଟ୍ ଲାଇଫ୍ ରୁଟ୍ ନାହିଁ। ତୁମର ମାଛ ଧରୁଥିବା ଲୋକକୁ ନେଇକି ଯଦି କହିବ ତୁ ପାନ ଦୋକାନ କର, ତ ତା ପାଇଁ ଏଇଟା ସମସ୍ୟାଜନକ। ତ ତା ଭିତରେ ଗୋଟେ ଲଭ୍ ଷ୍ଟୋରି ଅଛି, କିନ୍ତୁ ଲଭ୍ ଆଉ ଇମୋସନ୍ ବି କେମିତି କ୍ଲାଇମେଟ୍ ପାଇଁ ହ୍ୟାମ୍ପର୍ କରୁଛି, ତ ତାକୁ ନେଇକି ଓଭରଅଲ୍ ଗୋଟେ କାହାଣୀ କରାଯାଇଛି।